କରୁଛି ସମସ୍ତେ ଖୁସିରେ ଥିବେ, ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ମୁଁ ଆଜି କରିବାକୁ ଯାଉଛି prank call with my brother. ଭାଇ ବି କହିପାରିବ, ଫ୍ରେଣ୍ଡ ବି କହିପାରିବ, କାହିଁକିନା ଆମେ ଦୁଇ ଜଣ ଗୋଟିଏ କ୍ଲାସ୍ରେ ପଢ଼ୁଥିଲୁ ଆଉ ସିଏ ମୋ ଭାଇ। ଆଉ ଆମେ ଆମେ ମାନେ ମୁଁ ଆଜି ତାକୁ ପ୍ରାଙ୍କ କଲ୍ କରିବି ମୋ ଛୁଆ ମାଙ୍କ ଫୋନ୍ରୁ, କାହିଁକିନା ମୋ ଛୁଆ ମାଙ୍କ ନମ୍ବର ତା ପାଖରେ ନାହିଁ। ଆଉ ମୁଁ ଏବେ ତାକୁ ଫୋନ୍ କରିଥିଲି, ଫୋନ୍ କରିକି କହିଲି କି ମାନେ ମୋ ଫୋନ୍ରୁ କଲ୍ କରିଥିଲି ମୁଁ ହେଇକି, ଆଉ ତାକୁ ପଚାରିଲି କି ତମ ସିଏ ଗୋଟେ କମ୍ପ୍ୟୁଟର କ୍ଲାସ୍ରେ, କମ୍ପ୍ୟୁଟର ସେଣ୍ଟରରେ କ୍ଲାସ୍ କରୁଥିଲା କିଟ୍ରେ। ଆଉ ମୁଁ ତାକୁ ସେଇ ବିଷୟରେ କିଛି ପଚାରିଲି, ଆଉ ତାପରେ ପଚାରୁ ପଚାରୁ ଏଇ ଫୋନ୍ରୁ ତାକୁ ଫୋନ୍ କରିଦେଲି। ଆଉ ସେ କହିଲା ଯେ ଇଏ ଗୋଟେ ଅନ୍ୟ ନମ୍ବରରେ କଲ୍ କରିଛି, ଟିକେ ରହ। ଆଉ ସେଥିପାଇଁ ସିଏ ମୋତେ ଏବେ ମୋ ଫୋନ୍କୁ, ସେ ଫୋନ୍କୁ ଫୋନ୍ କରିଥିଲା ଆଉ ମୁଁ କାଟିଦେଲି। ମୁଁ ଏବେ ତାକୁ କରିବି, ସେ ଥରେ କରିସାରିଲାଣି। ଆଉ ମୁଁ ତାକୁ କହିଦେଇଛି ଯେ ମୁଁ କିଟ୍ରୁ କହୁଥିଲି ମିନତି ମ୍ୟାଡ଼ାମ୍, ଆଉ ତମର କ'ଣ ଡ୍ୟୁ କ୍ଲିଅର୍ ହେଇନାହିଁ, ଆଉ ଏମିତି ତାକୁ କହିକି ଟିକେ କହିଦେଇଛି। ଆଉ ତାପରେ ମୁଁ ଏବେ ରେକର୍ଡ଼ିଂଟା ଆରମ୍ଭ କଲି, କାହିଁକି ନା ସେତେବେଳେ ମୁଁ ହଠାତ୍ ମୋ ଫୋନ୍ରୁ ତା ଫୋନ୍, ମୁଁ ତ ଫୋନ୍ରେ ହିଁ ରେକର୍ଡ଼ିଂ କରେ ନା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ କିଛି ହେଇପାରିଲାନି। ଟିକେ କଥା ହେଇଯାଇଛି, ତାପରେ ଯେଉଁ ରେକର୍ଡ଼ିଂ କରିଛି ସେଇଟା ଆପଣ ଶୁଣନ୍ତୁ, ଏମିତି ଆପଣଙ୍କୁ ଲାଗୁଛି ନିଶ୍ଚୟ କହିଦେବେ। ଚାଲନ୍ତୁ ଭିଡ଼ିଓକୁ ଯିବା, let's go. Hello. ଆଜ୍ଞା, କୁହନ୍ତୁ। ଆପଣଙ୍କର ଡିଓ କ୍ଲିଅର ହେଇଥିଲା ନା? ଆଜ୍ଞା। ନା, ଆପଣଙ୍କର ପେଣ୍ଡିଂ ଦେଖାଉଛି। ମୁଁ ଆଉ 2000 ଟଙ୍କା ଦେବି? ମୁଁ କ୍ଲାସ୍ କରୁନଥିଲି ବା, ଖାଲି ପିଜିଡିସିଏଟା କରିଥିଲି। ମୁଁ କରିଥିଲି, କ୍ଲାସ୍ କରୁନାହିଁ। ସାର୍ କରିଥିଲେ, ପିଜିଡିସିଏ ଲାଷ୍ଟ ପେମେଣ୍ଟ କରିଥିଲି, 1000 ଟଙ୍କା କରିଥିଲି। ମୋର ତ ପିଜିଡିସିଏ ସରିଥିଲା। କାଲି ପାଇଁ 2000 ଟଙ୍କା ଅଛି, ମୁଁ ପେମେଣ୍ଟ କରିନାହିଁ, କ୍ଲାସ୍ ବି ଯାଇନାହିଁ, କରିନାହିଁ। ଆପଣ ଯେଉଁ କିଟ୍ରେ କରୁଥିଲେ, କେଉଁ କୋର୍ସ ହେଇଥିଲା, ଟାଲି ଆଉ ପିଜିଡିସିଏ? ଆଜ୍ଞା। ଆପଣଙ୍କର ପିଜିଡିସିଏଟା ସରିଯାଇଛି? ଆଜ୍ଞା। ଆଉ ଆମର ଯେଉଁ ସିଷ୍ଟମରେ ଦେଖାଉଛି ଆପଣ କରିସାରିଛନ୍ତି ଟାଲି। ଆଜ୍ଞା, କାଲି ବି କରିଛି ତ। ନା, କରିସାରିଛନ୍ତି ଦେଖାଉଛି। କାଲି ତ ମୁଁ କରିନାହିଁ। ମୋ ସାଙ୍ଗ ଯାଇକି ସେ କରୁଥିଲେ, ମୋତେ ସାର୍ ଚିହ୍ନିଛନ୍ତି, ମୁଁ ତା ସହ ଯାଏ ସବୁବେଳେ। ମୁଁ ତ ଟାଲି କରୁଛି କରୁଥିବ, ମୁଁ କରିତେ ଯାଇନି, ସେଥିପାଇଁ ସାଙ୍ଗ ସିଏ କରିଦେଇଛି। ଆପଣ କେତେ ଟଙ୍କା ପେମେଣ୍ଟ କରିସାରିଥିଲେ? 3000 ଟଙ୍କା ଦେଇଛି ଆଉ 2000 ଟଙ୍କା ଦେବି। ଟୋଟାଲ ଆପଣଙ୍କର 4500। ଆଜ୍ଞା। ଆମର ତ ଟୋଟାଲ 4500 ନୁହଁ। 5000 ତ। ମୋତେ ତ ଏବେ ସାର୍ କହିଲେ ଯେ ଫୋନ୍ କରିକି ଛୁଆଙ୍କୁ କୁହ, ଯାହାର ବି ଡ୍ୟୁ କ୍ଲିଅର ହେଇନାହିଁ, 6500 ଟଙ୍କା। ଆମ ନା ନା, ଆମେ ତ ଆମେ ବହୁତ ପୁରୁଣା, ଆମେ ଆମେ କେବେଠୁ କଲୁଣୁ। ମୁଁ ଏଇ ଯାଇନି, ମୁଁ 2 ମାସ ହେଲା ଯାଇନାହିଁ ଏପର୍ଯ୍ୟନ୍ତ। ଆମେ ଯେବେ କଥା ହେଇଥିଲା ଆମର 5000 ଟଙ୍କା। ଆପଣ 2 ମାସ ହେଲା ଆସିନାହିଁ, ସେଟା ବି ଆପଣଙ୍କର ଫାଇନ୍ ପଡ଼ିପାରେ। ସାର୍ କିଛି କହିଲେ ଯେ ଆମେ ସାରଙ୍କ ସହିତ କଥା ହେଇଥିଲେ, ରାତିରେ କଥା ହେଇଥିଲେ, କଥା ହେଇକି ସବୁ କହିଲେ। ସାର୍ କହିଲେ ହଁ ଠିକ୍ ଅଛି, ଆସିକି ଯାଇପାରିବ, କରିପାରିବ। ଆପଣ କେଉଁ ସାର୍ କହିଥିଲେ? ମୃତ୍ୟୁଞ୍ଜୟ ସାର୍। ଆପଣ ହେଡ୍ ସାର୍ଙ୍କୁ ଜାଣିନାହାନ୍ତି? ଆମର ସବୁ ବୁଝାବୁଝି କରୁଥିଲେ ମୃତ୍ୟୁଞ୍ଜୟ ସାର୍। ମୃତ୍ୟୁଞ୍ଜୟ ସାର୍ ତ ସବୁ ବୁଝାବୁଝି କରନ୍ତି, ହେଲେ ମିନତି ମ୍ୟାଡ଼ାମ୍ ଆଉ ଆମର ଯେଉଁ ପ୍ରଭାକର ସାର୍ ଯିଏ, ସିଏ କିଛି କହିନାହାନ୍ତି ଆପଣଙ୍କୁ? ଆମେ ତାଙ୍କୁ କିଛି ଚିହ୍ନି ନାହୁଁ, ଦେଖିନାହୁଁ। ଆମ ମୃତ୍ୟୁଞ୍ଜୟ ସାର୍ ସିଏ ସବୁ ସେଇଠି ବସନ୍ତି, ଆଉ ମୁଁ ସବୁ ଗୋଟେ ଆଡମିସନ୍, ସିଏ ସବୁ ଆମର ଡ୍ୟୁ ନିଅନ୍ତି, ସବୁ କରନ୍ତି। ନାଇଁ ନାଇଁ, ଆପଣ ପଚାରିବା କଥା ନା ମିନତି ମ୍ୟାଡ଼ାମ୍ଙ୍କୁ, ପ୍ରଭାକର ସାର୍ଙ୍କୁ। ସିଏ ମୋତେ ଏବେ କହିଲେ। ସିଏ ବି କିନ୍ତୁ ଆସିନାହାନ୍ତି। ଆମକୁ ଆମ ଆମ ଛୁଆ ବି ଦେଇକି, ଆମ ସାଙ୍ଗ ଯିଏ କରୁଥିଲେ, ସିଏ ସବୁ ମାନେ ସେ କରିନାହାନ୍ତି, ସାର୍ଟିଫିକେଟ୍ ନେଇ ସାରିଲେଣି। 5000 ଟଙ୍କା ଦେଇକି ସେ ସବୁ ନେଇ ସାରିଲେଣି ସାର୍ଟିଫିକେଟ୍। ଆଉ ସିଏ ଆଗରୁ ତାହେଲେ କ୍ଲିୟର କରିସାରିଥିବେ 6500 ଟଙ୍କା, କେବଳ ସାର୍ଟିଫିକେଟ୍ ନେଲା ବେଳେ ସେ 200 ଟଙ୍କା ଦେଇଥିବେ। ହଁ, ଆମକୁ ସାର୍ ପା ସେଦିନ ସବୁ କଥା ହେଇଥିଲେ ଆମ ସହିତ, କହିଲେ ଯେବେ ଯେବେ ଇଏ କର, 5000 ଟଙ୍କା ଦେଇଦବ, ତାପରେ ସାର୍ଟିଫିକେଟ୍ ତମେ ଯେବେ ଆସି ନେଇପାରିବ, 200 ଟଙ୍କା ଦବ, ସାର୍ଟିଫିକେଟ୍ ନେଇଯିବ। ଆମକୁ ତ ସାର୍ ଏଇ କଥା କହିଥିଲେ। ଆପଣଙ୍କୁ ମୃତ୍ୟୁଞ୍ଜୟ ସାର୍ କହିଥିବେ, କିନ୍ତୁ ଆଜ୍ଞା। ପ୍ରଭାକର ଆମେ ସାର୍ ତାଙ୍କରି ସହିତ କଣ୍ଟା ଯାଇଥିଲୁ ସବୁ, ସେଇଠି କଥା ହେଇ ଆଡମିସନ୍ କରିକି ଆସିଲୁ ସବୁ। ଚିଲେଇ କାହିଁ କଥା ହଉଛନ୍ତି? ଧୀରେ କଥା ହୁଅନ୍ତୁ। ମୋ ପାଟିରେ ଟିକେ ବଡ଼। ତାହେଲେ ଧୀରେ କରନ୍ତୁ। ଆମର ଯୋଉ ରସିଦର ମ୍ୟାମ୍ ଯୋଉ 5000 ଟଙ୍କା ଲେଖାଥିଲା, ସେଟା ପୁଣି କଣ? ସିଏ 5000 ଲେଖା ହବ, ପୁଣି ନୂଆ ରସିଦ ଆପଣଙ୍କୁ ଦିଆହବ, 6500 ଟଙ୍କା ଡ୍ୟୁ କ୍ଲିୟର ହେଇଛି କି ନାହିଁ। ସାରଙ୍କ ସହିତ, ମୃତ୍ୟୁଞ୍ଜୟ ସାରଙ୍କ ସହିତ କଥା ହେଇଛି, ଆମେ ଆମ କମ୍ପ୍ୟୁଟର ମ୍ୟାମ୍ଙ୍କ ସହିତ କଥା ହେଇଛୁ। ଆପଣ କୋଉ ମ୍ୟାଡ଼ାମଙ୍କ କଥା କହୁଛନ୍ତି? ଜ୍ୟୋତି ମ୍ୟାଡ଼ାମ? ପ୍ରାକ୍ଟିକାଲ ମ୍ୟାମ୍ ଆଉ ହେଲା ଆମ ମୃତ୍ୟୁଞ୍ଜୟ ସାର୍, ଯିଏ ଆମକୁ ବୁଝାବୁଝି କରୁଥିଲେ, ଯିଏ ପଢଉଥିଲେ ଥିଓରି କ୍ଲାସ୍ କରୁଥିଲେ। ସିଏ ତ ଥିଓରି ପଢ଼ାନ୍ତି, ପ୍ରାକ୍ଟିକାଲ ଯିଏ ପଢ଼ାନ୍ତି ସିଏ ତ ତୃପ୍ତି ମ୍ୟାମ୍। ହୁଁ। ମ୍ୟାଡାମ ତ, ତୃପ୍ତି ମ୍ୟାଡାମ ସିଏ ପଇସା ପତ୍ର କଥା ବୁଝାବୁଝି କରନ୍ତିନି, ବୁଝାବୁଝି କରେ ମୁଁ। ଆପଣ ତ ଏବେ ଆସିଥିବେ। ନା, ଏବେ ନୁହେଁ, ମୁଁ ତ ଯେତେବେଳଠୁ ଆରମ୍ଭ ହେଲାଣି ମୁଁ ସେବେଠାରୁ ଅଛି। ଆପଣ କଣ ମତେ ଦେଖିନାହାନ୍ତି? ଏତେ ଦିନ ହେଲା କ୍ଲାସ କରୁଥିଲେ। ନା ମ୍ୟାମ୍, ଆମେ ତ ଯାଉ 7:30 ବେଳେ ଯାଉ, ପଳେଇ ଆସୁ 9:30 ବେଳେ। ଆପଣ କାଇଁ ନଥିବେ ସେଠି, ବସି ନଥିବେ? ମୁଁ ଆସେ 10ଟା ବେଳେ। ଆମେ ତ କେବେ ଦେଖା ପାଇନୁ। ସିଷ୍ଟମ ଅଛି, ସେଟାରେ ସମସ୍ତଙ୍କ ନାଁ ହଉଛି ରହୁଛି ନା, ଆଉ ସେଥିରେ ଆପଣଙ୍କ ନାଁ ଦେଖେଇଲା, କିନ୍ତୁ ଆପଣଙ୍କର ଡ୍ୟୁ କ୍ଲିୟର ହେଇନାହିଁ ବୋଲି ଦେଖେଇଲା। କିନ୍ତୁ ଆପଣଙ୍କର ପୁଣି କୋର୍ସ ବି କମ୍ପ୍ଲିଟ ହେଇସାରିଲାଣି, ଯୋଉ ଟାଲି ଆଉ ପିଜିଡିସିଏ। ମୁଁ କରିନାହିଁ, କାଲି ବି କରିନାହିଁ। ଦେଖଉଛି ଆପଣ କମ୍ପ୍ଲିଟ କରିସାରିଲେଣି। ଆଉ ତା ଆପଣ ୟା ପରେ ଯଦି ଆସିକି ବି କହିବେ ଟାଲି କରିବା ପାଇଁ, ତାହେଲେ ଆପଣଙ୍କର ନୂଆ ହଉଛି ଆପଣଙ୍କର ମାନେ ରସିଦ ଦିଆଯିବ, ନୂଆ ପଇସା ଦେବେ ଆଉ ଥରେ। ମୁଁ କାଲି ଯିବି ମ୍ୟାମ୍, ସେଠି ଗଲେ ମୁଁ ସାରଙ୍କ ସହ କଥାବାର୍ତ୍ତା କରିବି ଆଉ। ମୁଁ ବି ଆପଣଙ୍କ ଗାର୍ଡିଆନକୁ ବି ଫୋନ କରିଥିଲି। ମୋ ସାରଙ୍କ ପାଖରୁ ଆପଣଙ୍କ ନମ୍ବରଟା ଆଣିଲି, ମୃତ୍ୟୁଞ୍ଜୟ ସାରଙ୍କ ପାଖରୁ। ଆଜ୍ଞା। ସେ କହିଲେ ଯେ ହଁ, ଏ ପିଲା ଆସନ୍ତି, କିନ୍ତୁ ଏବେ ହେଲାଣି ମାସେ 2 ମାସ ହେଲା ଆସୁନାହାନ୍ତି। ଆଡମିସନ କଲେ ସାର୍ କହିଥିଲେ 5,000 ଟଙ୍କା, ଆପଣ ପୁଣି କଣ କହୁଛନ୍ତି 6,500 ଟଙ୍କା? କହିନଥିଲେ ଏତିକିବେଳେ। 6,500 ଟଙ୍କା ଆପଣ ଆପଣ ଆଡମିସନ କରିସାରିଛନ୍ତି, ମାନେ ଆପଣ ସାର୍ଟିଫିକେଟ ନେଲା ପରେ 6,500 କ୍ଲିୟର କରିବାକୁ ପଡିବ। ନ ହଉ, କଲେ ମୁଁ ଯାଏ, କାଲି ଯାଏ, ମୁଁ ସାରଙ୍କ ସହିତ କଥା ହେଇକି କହିବି। ନ କଲେ ସାର୍ଟିଫିକେଟ ଦିଆଯିବ ନାହିଁ। ମୁଁ ଯାଏ ସାରଙ୍କ କତିକି ଯାଏ ମ୍ୟାଡ଼ାମ କାଲି। ଡରି ଛାନିଆ ହେଇଗଲାଣି। ଏବେ ଆମେ କଣ ଗୋଟେ କରିବା ଆଉ ତାକୁ କହିଦେବା ସତ କଥା ଯେ ମୁଁ ବୋଲି। ସେ ଡରିଗଲାଣି, 6,500 ଟଙ୍କା କୋଉଠୁ ଆଣିବ ସିଏ? ଆଉ ମୁଁ ଏଇଟା ରେକର୍ଡିଂ କରୁଛି। ହ୍ୟାଲୋ, କାଟିଦେଲା। ଆଉ ଥରେ କରିବା, କାହିଁକି ନା କାଟି ଦେଇ ଯଦି ହ୍ୱାଟ୍ସଆପକୁ ସିଏ ମେସେଜ ଦବ, ଡିପିରେ ସେ ଜାଣିବ। ମା ମା ଯଦି ତାଙ୍କ ସାରଙ୍କୁ ଫୋନ କରିଦବ, ବେକାର ହେଇଯିବ। ହ୍ୟାଲୋ। ହ୍ୟାଲୋ। ମୁଁ ଆପଣଙ୍କୁ ଗୋଟେ ମ୍ୟାଡାମ ହେଇକି ଫୋନ କରୁଛି, ଆପଣ କେମିତି ବିଜି ରଖି ଦଉଛନ୍ତି, ଫୋନ ଉଠଉନାହାନ୍ତି? ନା, ମୁଁ ପା ମୋ ସାଙ୍ଗ ଫୋନ କରିଥିଲେ ତ, ଆପଣ ଏମିତି କଥା କହୁଛନ୍ତି, ମୁଁ ଆଉ ଉଠେଇ ନଥିଲି ଆଉ। ସେମିତି କରିବା କଣ ଠିକ? ଆପଣଙ୍କୁ ଯଦି କୌଣସି ଅଲଗା ଯୋଉଠି ବି କରିଥାନ୍ତେ, ସେଠୁ ଯଦି କେହି ସାର୍ କି ମ୍ୟାଡାମ ଫୋନ କରିଥାନ୍ତେ, ଆପଣ କଣ ଏଇଭଳି ଭାବେ କରିଥାନ୍ତେ? ସରି ମ୍ୟାମ୍, ମୋ ସାଙ୍ଗ, ମୁଁ ଡରି ଯାଇଥିଲି। ଆପଣ ଫାଷ୍ଟରୁ ଟିକେ ଏମିତି କହିଥିଲେ, ସାର୍ କହିଥିଲେ, ଆପଣ ପୁଣି ଏମିତି କହିଲେ, ମୁଁ ଆଉ କହିଲି ମୁଁ ଜାଣିପାରିଲିନି ଆଉ। ନା, ଆପଣଙ୍କୁ 6,500 ଦବାକୁ ପଡିବ। ଛାଡ଼ିଦେବେ, ଆମର ଯୋଉ ଫାଷ୍ଟ ରିସିପ୍ଟ କାଟିଥିଲେ ନା 5,000 ଟଙ୍କା, ଆମର ମୃତ୍ୟୁଞ୍ଜୟ ସାର୍ କହିଥିଲେ 5,000 ଟଙ୍କା ନେବେ ବୋଲି। ଫାଷ୍ଟ ରିସିପ୍ଟ କଟା ହେଇଥିଲା, ଆମର ପକେଇଛନ୍ତି। ମୁଁ 3 ମାସ ଯାଇଛି, 3,000 ଟଙ୍କା ଯାକ 3,000 ଟଙ୍କା ଦେଇଛି। ମୋ ସାଙ୍ଗମାନେ ବି ସବୁ ଦେଇଛନ୍ତି। ଏବେ କାହିଁ କହୁଛନ୍ତି 6,500 ନେବେ? ଆପଣଙ୍କୁ ବୋଧେ ଆପଣଙ୍କ ଗାର୍ଡିଆନ ପଇସା ଦେଇଛନ୍ତି, କିନ୍ତୁ ଆପଣ ଆଣିକି ଦହିବରା ଖାଇ ଦେଇଛନ୍ତି। ଦହିବରା? ମୁଁ ଦହିବରା ଖାଏନି। ଦହିବରା ଖାଇଲେ ମତେ ଏଲର୍ଜି, ମୁଁ ଦହିବରା ଖାଏନି। ଆଉ ସବୁ ଖାଏ, ଦହିବରା ଟା ଖାଏନି। ତାହେଲେ ଆପଣ ଯାହା ବି ହଉ କିଛି କିଣିକି ଖାଇ ଦେଇଛନ୍ତି, ଡିଉ କ୍ଲିୟର କରୁନାହାନ୍ତି। ଆଉ ଏମିତି ଏମିତି କଣ କଥା ହଉଛନ୍ତି? ଆମର ଗୋଟେ ମ୍ୟାମ୍ ହେଇକି ଏମିତି ସବୁ ପଚାରୁଛନ୍ତି? ମ୍ୟାଡାମ ହେଲି କଣ ମୋର, ମୁଁ ମଣିଷ ନୁହେଁ ନା? ମୁଁ ଦହିବରା କି ଆଳୁଚପ କି ଗୁପଚୁପ କିଛି ଖାଉନାହିଁ। ଆପଣ ଖାଉଛନ୍ତି, ତା ବୋଲି ସମସ୍ତଙ୍କୁ ସେଇଟା ପଚାରିବେ ନା ଦହିବରାକୁ? ମତେ ତ ଏଇଆ ଲାଗୁଛି, ଆପଣଙ୍କ ଗାର୍ଡିଆନ ଆପଣଙ୍କୁ ପଇସା ଦେଇଛନ୍ତି, ହେଲେ ଆପଣ ହଉଛି ଆଣିକି ଖର୍ଚ୍ଚ କରିଦେଇଛନ୍ତି। ସେଥିପାଇଁ ଆପଣ କହୁଛନ୍ତି ଯେ ଆପଣଙ୍କର ଏଠି ଇନଷ୍ଟିଟ୍ୟୁଟରେ କହିଛନ୍ତି ଯେ ଆପଣଙ୍କୁ ଦବା ପାଇଁ 5,000 କି 5,500। ଆପଣ ନା ଆମ ଗାର୍ଡିଆନଙ୍କୁ କଲ୍ କରି ପଚାରୁନାହାନ୍ତି, କେତେ ହଜାର ଟଙ୍କା ଦେଇଛନ୍ତି, କେତେ କଣ କରିଛନ୍ତି, ପଚାରି, ଆମ ପୁଅ ଖାଇ ଦେଇଛନ୍ତି ପଚାରି। କହିଲେ କି ମୁଁ ତ ଦେଇ ଦେଇଥିଲି ସବୁ ପୁଅ ହାତରେ, ଆଉ ସିଏ ଦେଇଛି କଣ? ମୁଁ ଘରକୁ ଯାଏ। ଆପଣଙ୍କୁ କଣ ଫୋନ କରିକି ଆପଣଙ୍କ ମା କହିନାହାନ୍ତି? ସବୁ ଦେଇଛନ୍ତି ବୋଲି, 3,000 ଟଙ୍କା ମତେ ଦେଇଥିଲେ, ସେ 3,000 ଟଙ୍କା ତାକୁ ବି ଦେଇ ଦେଇଥିଲି। ଆଉ 2,000 ଟଙ୍କା କହିଥିଲେ ଖର୍ଚ୍ଚ, କ୍ଲାସ ଖର୍ଚ୍ଚ କଲେ ନବୁ, 2,000 ଟଙ୍କା ଦବୁ। ମୁଁ ବା କ୍ଲାସ କରିନାହିଁ। ଆଉ ସେଟା କ୍ଲାସ କରିଥିଲେ ମା ପଇସା ଦେଇଥାନ୍ତେ, ମୁଁ ନେଇକି ଦେଇଥାନ୍ତି। ସିଏ ଠିକ ପଇସା ଦେଇଛନ୍ତି, ଆପଣ ଆଣିକି କୋଉଠି ଖର୍ଚ୍ଚ କରିଦେଇଛନ୍ତି। ଆମ ଆମ ମୁଁ କାହିଁକି ଖର୍ଚ୍ଚ କରିବି? ପଇସା କାହିଁ ଖର୍ଚ୍ଚ କରିବି? ଘରେ ପଢିବା ପାଇଁ ପଇସା ଦଉଛନ୍ତି, ମୁଁ ଇଏ ତାର ମାନେ ଇଆଡ଼େ ଏଣେ ତେଣେ ଖାଇକି କଣ ପଇସା ଇଏ କରିବି, ନଷ୍ଟ କରିବି? ହେଇଥାଇପାରେ, ଆଜିକାଲି ଛୁଆ ଖାଇଦଉଥିବେ। ସବୁ କରୁଛନ୍ତି, ତା ବୋଲି କଣ ଏମିତି ସବୁ ଆଉ ଥାଉ ଥାଉ, ତୁ ମୁଁ ଏତେ ହସିଲିଣି, ତୁ ଜାଣିପାରୁନୁ ନା। ଏ, ମୁଁ କବିତା। ଓହୋ, କବିତା। ହଁ, ତୁ ଡରିଗଲୁ କି? ଏମିତି କଥାବାର୍ତ୍ତା କରିବୁ ରେ, ମୁଁ କେତେ ଡରି ଯାଇଛି ଜାଣିପାରୁଛୁ ନା? ତୁ ଡରି ଯାଇଥିଲୁ ନା? ମୁଁ ଟିକେ, ମୋର ତ ଜାଣିଛୁ ଜନ୍ମରୁ ସେଇ ଗୁଣ ଅଛି ଆକ୍ଟିଂ ଫାକ୍ଟିଂ କରିବାର ଆଉ। ଆଉ ତୁ ମାନେ କେମିତି, ତୁ ତୋ ପାଟିରେ, ମୁଁ ମାନେ ତୁ ଯୋଉ କହିଲୁ ମୁଁ ଜାଣିପାରିଲି, ତୁ ଏମିତି କହୁଥିଲା, ତୁ ପୁରା ଚିଡି ଏକାଥରେ ପଳେଇଲୁ, 6500, 5000 ଇଏ ତୁ। ନା ନା, ତୁ ତ ବୁଝିବା କଥା କି ହଉଛି ମୁଁ 2 ମିନିଟ୍ ଆଗରୁ ଫୋନ କରି ସେ କିଟ୍ ଫିଟ୍ ବିଷୟରେ ପଚାରୁଥିଲି, କାହିଁକି ନା ହଉଛି ମୋର ପୁଣି କିଛି ଜାଣିଥିବା ଦରକାର ନା ତା ବିଷୟରେ ଆଉ। ମୁଁ ଗୋଟେ ବା ଫିଲ୍ମ ଦେଖୁଥିଲି ଗୋଟେ, ମୁଁ ଏପଟ ଦେଖୁଥିଲି ମା କଣ ଅଛି, ମୁଁ ଆଉ ଏ ଜାଣିପାରିଲିନି। ମୁଁ କିଛି ପଚାଶ, ତୁ କହିଲୁ ମୋ ସାଙ୍ଗ ଇଏ କରିବ ବୋଲି, ଆଉ ମୁଁ କେମିତି ଏତେ ମାନେ ଏତେ କେତେ ତୁ କଲ୍ କରିବୁ? ଓହୋ, ମାନେ ସିଏ କଣ କହିଥାନ୍ତେ, କିଏ ଫୋନ କରିଥିଲେ, କଣ କରିଥିଲେ? ପୁଣି ତୁ ମିଛରେ କହିଦେଇଥାନ୍ତୁ କୋଉ ମିନତି ମ୍ୟାଡମ ଫୋନ କରିଥିଲେ। ହଁ ବା, ମୁଁ ଏଇନା କଲ୍ କରିଥାନ୍ତି ଆମ ସାଙ୍ଗଙ୍କ କତିକି, ଆମର କହୁଥିଲି ମୋ ଯେତେବେଳେ ମ୍ୟାଡାମ, ରୁପି ମ୍ୟାଡାମ, ତୁ ବି କହିଲୁ, ମୁଁ ବି ଜାଣିନାହିଁ ତାଙ୍କ ନାଁଟା, କହିଥିଲି ତୁ। ହଁ ହଁ ହଁ। ମୁଁ କିଛି ଜାଣିନାହିଁ, ମୁଁ ବି କୋଉ ନାଁ ଜାଣିନି, ମୁଁ ଖାଲି ମନରୁ ବାହାର କରିଦେଇ ସବୁ। ଆଉ ମୁଁ ଆଉ ଜାଣିପାରିଲିନି। ଆଉ ଦେ, ହଉ, କାହାକୁ ଫୋନ କରିବୁନି, ମଜାକ ଚାଲିଥିଲା। ୟୁଟ୍ୟୁବ, ମୋ ୟୁଟ୍ୟୁବ ଫ୍ୟାମିଲିକୁ ଟିକେ ହାଏ କହିଦେ। ହାଏ, ମତେ ଲାଷ୍ଟ ବକରା ବନେଇଲୁ ଆଉ। ହଉ ହଉ, ମୁଁ ପଛରେ କଥା ହଉଛି ର, ମୁଁ ଟିକେ ଭିଡିଓ ଏଣ୍ଡ କରିଦିଏ। ହଉ ହଉ। ତ ଆପଣମାନେ ତ ଦେଖିଲେ ମୋ ହରି, ମାନେ ମୋ ଭାଇର ରିଆକ୍ସନ କେମିତି ଥିଲା। ତା ନାଁ ହଉଛି ହରି, ଆମେ ଗୋଟିଏ କ୍ଲାସରେ ପଢୁ ଆଉ ମୁଁ ତାକୁ ଭାଇ କରିଥିଲି। ସବୁ ବର୍ଷ ରାକ୍ଷୀ ବି ବାନ୍ଧେ। ଆମେ ବହୁତ ଜିଗରି ଦୋସ୍ତ, ଭାଇ ଭଉଣୀ ଆମେ। ଆଉ ସେ ବହୁତ ଡରି ଯାଇଥିଲା। ମୁଁ ତାକୁ ପୂର୍ବରୁ ଫୋନ କରିକି ସବୁ ପଚାରୁଥିଲି, କିନ୍ତୁ ସେ ଜାଣିପାରିଲାନି ଯେ ମୁଁ ବୋଲି। ମାନେ ତାପରେ ଯେତେବେଳେ ଫୋନ କଲି, କଥା ହେଲି ତା ସହିତ, ଏମିତି ସେ ଜାଣିପାରିଲାନି। ମୋ ଭଏସ୍ ବି ସେ ଜାଣିପାରିଲାନି, କାହିଁକି ନା ମୁଁ ଏତେ ବଡ଼ ପିନ୍ଟା ପାଟିରେ ଦେଇ ଦେଇଥିଲି। ସେଥିପାଇଁ ମୋତେ ବହୁତ ଡର ଥିଲା କୁଆଡ଼େ ସେ ଜାଣିନେବ ଯଦି ମୋ ଭଏସ୍ରେ, କାହିଁକିନା ସବୁ ଜାଣି ନିଅନ୍ତି, ଟିକେ କ୍ୟୁଟ୍ ନା, ସେଥିପାଇଁ। ହଉ, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ ଦିଅନ୍ତୁ। ଭିଡ଼ିଓକୁ ମାନେ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, କାହିଁକିନା ବହୁତ ମୋତେ ଏବେ ବହୁତ ସପୋର୍ଟର ଆବଶ୍ୟକତା ଅଛି। ବାସ୍, ସେତିକି କହିବି। ଲାଷ୍ଟରେ ତ ସବୁଥର କହୁଛି ମୁଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା।